वक्रतुंड महाकाय सूर्य कोटे समप्रभम निर्विघ्नम कुरु मे देवम सर्व कार्येषु सर्वदा। नमस्कार दर्शक बंधु, आज कलिंग टीवी राशिफल कार्यक्रम को आपण मानक स्वागत। आज राशिफल कार्यक्रम आरंभ करने पूर्व प्रथम आम जान ना कौन रही आज दिन पंचांग। आज हूँ एप्रिल मास 14 तारीख 2024 मसीहा मेष एक दिन चैत्र मास शुक्ल पक्ष षष्ठी तिथि रविवार। आज हूँ महाविषुव पणा संक्रांति एवं आज आमर नववर्षर आरंभ होता है। आज हूँ आद्रा नक्षत्र मिथुन चंद्र। आज अमृत समय बा शुभ समय बा शुभ बेला प्रातः 6:18 ठू 9:30 पर्यंत। आज राहुकाल बारिष्ट काल बा अशुभ काल दिवा 10:13 ठू 1:19 पर्यंत। आज हूँ मेष राशि घातवार एवं कन्या राशि घात चंद्र। यह आज दिन पंचांग एवं आसत जाना आज दिन में जन्मग्रहण करव संपर्क। आज हूँ एप्रिल मास 14 तारीख 2024 मसीहा जार मूलांक हूँ 8। आज दिन में जन्मग्रहण करणतः समृद्धिशाली होता वित्तशाली होता दक्षता संपन्न होता उच्चाभिलाषी होता ज्ञानी गुणी युक्त होता निरोगी होता दयात्र चित्तयुक्त होता बहुत उपरकु मध्य सेमाने उठि थांते। एबे आसंत जानिबा आज दिन रे 12टि राशिर राशिफल केमिति कटिबा सेमानंकर आजर दिन। प्रथम मेष राशि, मेष राशि आमे देखबा अश्विनी मेष 1/1। अश्विनी मेष जात व्यक्ति मानंकर मान मतांतर रहिबो नै। जदि केस पास रहिछि माली मकदमा रहिछि का संगे झगडा रहिछि किबा कोनोसी सेबेला परिस्थिति सृष्टि हेछि ताले सेतरे समाधान घटिबो अर्थर आगमन घटिबो कोनोसी सूत्र आपनकर बंधु बा जनसंपर्क बढ़िबार मध्य देखा जाए। यह सहित आपण शारीरिक सुस्थता रहिबो मानसिक स्थिरता रहिबो एवं बंधु मानक सहित सुसंपर्क मध्य गढ़ी उठिबो। दी जामे सजात व्यक्ति मानक आज का दिन आपण कौन से ऑफर प्राप्त हो पारे पदवी प्राप्त हो पारे मान सम्मान युक्त हो पारंती दीर्घ दिन कार्य आपण सफलता प्रलाभ कर पारंते शत्रु माने पराजित होबा सहित आपण कौन से खुशी खबर मिलिबार मध्य यथेष्ट संभावना रहिछि। कृतिका मेष जात व्यक्ति मानक जान बाहन क्रय करि परंति जमी बाड़ी क्रय करबा दीर्घ दिन मनोबांछा परिपूर्ण हेबा भाई बंधु कुटुंब रे समस्त सहित सुसंपर्क रक्षा करि परिबा। विशेष भाव रे पिला माने जदे पाठ पढ़ुचंते ताले सेतर बहुत आग को जाई परिबे एवं कर्मक्षेत्र नियुक्त हेबार मध्य यथेष्ट संभावना रहिछि। मेष राशि तृतीय चंद्र कल्याण कारक अटे मात्र मेष राशि घातवार होइतबार आपन को सामान्यतम बाधा सृष्टि करि पारे। आपण भगवान शंकर को पूजा अर्चना करने सहित ओम नमः शिवाय उक्त मंत्री जप करते देखिए आज दिन टे कल्याण कारक। आसन देखा वृष राशि, वृष राशि प्रथम आम देखा कृतिका वृष 3/2। कृतिका वृष जात व्यक्ति मानक मानसिक अस्थिरता रहिबो कौन से कार्य मन लगे ना मन अस्थिर रहिबो चित्त इतस्तत रहिबो मन भितर नाना प्रकार दुश्चिंता आसी पारे। या सहित आपण जदि कौन से कार्य को जाउछन त व्याघात घटिबा सहित अर्थ चिंता आपण को आज बहुत हईराण करदेवार यथेष्ट संभावना रही है। वृष जात व्यक्ति मानक कौन से कार्य को जाते से झगड़ा सृष्टि हो पारे मान मतांतर सृष्टि हो पारे शत्रु मान वृद्धि हो पारती दीर्घ दिन कार्य असफल हो पारती आपण हाथ पाख को आसुवा कम कि आपण हाथ पांतार काम या कम आपण दूरे जबार यथेष्ट संभावना रही है। मृगश्रा वृष जात व्यक्ति मानक जब आप कौन से वाणिज्य करते आपणकर बिजनेस चली देखिए असफलता पाए अर्थर अभाव रान मतांतर घटव कर्म क्षेत्र आपड़ कौन से द्रव्य चोरी हो पारे कि निंदा अपवाद दे पारे। एवं देखा वृष राशि द्वितीय चंद्र अशुभत्व प्रदान करें भगवान सीताराम को पूजा अर्चना करने सहित ओम जानकी वल्लभाय नमः उक्त मंत्री जप करते देखिए आज दिन टे कल्याण कारक हे। आसन देखा मिथुन राशि, मिथुन राशि प्रथम आम देखा मृगश्रा मिथुन 5/3। मृगश्रा मिथुन जात व्यक्ति मानक शारीरिक सुस्थता रहिबो मानसिक स्थिरता रहिबो भाई बंधु कुटुंब सुसंपर्क रहिबो पिला माने पाठ पढ़ा आगभर हेबे कर्म क्षेत्र नियुक्त हो पारते दीर्घ दिन समस्या किसी रही है सेगुड़ी दूरीभूत हो पाए। आद्रा मिथुन जात व्यक्ति मानक निज गोड़े आपड़ निजे ठिया हे कर्म क्षेत्र यथेष्ट उन्नति कर पारती मान मतांतर रही ना समस्त सहित सुसंपर्क आपड़ सृष्टि करेंगे आपणकर विद्युत आपण ज्ञान आपणकर लेखालेखी जो विद्या एक्स्ट्रा करिकुला से आपको बहुत उपर को पहुंचे पारे। पुनर्वास मिथुन जात व्यक्ति मानक आप खेला खेली करुंते आक्टिंग करुंते अभिनय इत्यादि करुंते किंबा नाच गीत करुंते देखिए बहुत उपर को उठि पारे मान सम्मान अधिकारी हे दरकार पड़े आप विदेश ग्रस्त करते समस्त सहित सुसंपर्क रक्षा करते भाई बंधु कुटुंब
ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବାସ କର୍କଟ ତାପାଇଁ ଚାରି। ପୁନର୍ବାସ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଛନ୍ଦି ହେଇପାରନ୍ତି, କୌଣସି ଦ୍ରବ୍ୟ ଚୋରି ହେଇପାରେ, ହଜିଯାଇପାରେ, କିମ୍ବା ଆପଣଙ୍କର ପିକ୍ ପକେଟ୍ ହେଇପାରେ, କିମ୍ବା ଆପଣଙ୍କ ସହିତ କେହି ଧୋକାଧାରୀ କରିପାରନ୍ତି, ଆପଣଙ୍କ ଠାରୁ ଅର୍ଥ କେହି ନେଇଛନ୍ତି, ସେଥିପାଇଁ କଳହ ମଧ୍ୟ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ଅସଫଳତା ପାଇବେ, କରଜର ଭାର ବଢ଼ିଯାଇପାରେ, ମାନ ମତାନ୍ତର ଘଟିପାରେ, ନିଜ ଲୋକମାନଙ୍କ ଦ୍ୱାରା ଆପଣ ଅନାଦୃତ ହେଇପାରନ୍ତି, ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ସକ୍ସେସ୍ ସ୍ଥାନରେ ପହଞ୍ଚାଇବାରେ ବାଧା ସୃଷ୍ଟି ହେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଦେଖିବେ ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, କେହି ଆପଣଙ୍କୁ ଠକି ଦେଇପାରେ, ଗଣ୍ଡଗୋଳର ସମ୍ମୁଖୀନ ହେଇପାରନ୍ତି, କିମ୍ବା ଯନ୍ତ୍ରାଂଶ ଖରାପ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଛୋଟମୋଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନାରାୟଣ ଆୟ ବିଦ୍ମହେ ବାସୁଦେବାୟ ଧିମହେ ତନ୍ମୋ ବିଷ୍ଣୁ ପ୍ରସାଦ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହରାଶି। ସିଂହରାଶିରେ ପ୍ରଥମେ ଆମେ ଦେଖିବା ମଗା ସିଂହ ଦଶମୀ ପାଞ୍ଚ। ମଗା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ଆଗ୍ରହ ସୃଷ୍ଟି କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ରହିବ, ମାନ ମତାନ୍ତର ରହିବ ନାହିଁ, ଶତ୍ରୁମାନେ ପରାଜିତ ହେଇପାରନ୍ତି, ଅର୍ଥ ପ୍ରାପ୍ତି ହେଇପାରେ, ଯଶ ପ୍ରାପ୍ତି ହେବା ସହିତ ଆପଣ କୌଣସି କାମକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବେ, ଦୀର୍ଘ ଦିନର କୌଣସି ଶତ୍ରୁମାନେ ଅଛନ୍ତି ପରାଜିତ ହେଇପାରନ୍ତି, ଆପଣଙ୍କର ସମସ୍ୟା ରହିଛି, କଳହ ରହିଛି, ମାନ ମତାନ୍ତ ରହିଛି, କେସ୍ ବାସ ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଅର୍ଥ ପ୍ରାପ୍ତି ହେବାର ସୂଚନା ମିଳିପାରେ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ସକ୍ସେସ୍ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ବିଶେଷ ଭାବରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ସଙ୍ଗେ ସଙ୍ଗେ ଆପଣ ଭଲ କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି। ଏବେ ଆମେ ଦେଖିବା ସିଂହରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଙ୍ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା ବାର ବାଇଶ। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ବ୍ରେକ୍ ଆସିପାରେ, କର୍ମକ୍ଷେତ୍ରରେ ପ୍ରମୋସନରେ ଅବଷ୍ଟ୍ରାକ୍ଲି ଆସିପାରେ, ଏହା ସହିତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ ବ୍ୟାଘାତ ମଧ୍ୟ ଘଟିପାରେ, ଏହା ସହିତ ଆପଣ ଯଦି କାହା ସହିତ ସୁସମ୍ପର୍କ ରକ୍ଷା କରିଛନ୍ତି କିମ୍ବା ଆପଣଙ୍କର ନିଜ ଲୋକମାନଙ୍କ ସହିତ କୌଣସି ନା କୌଣସି କାରଣରୁ କଳହ ସୃଷ୍ଟି ହେବା ବା ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବାଧା ସୃଷ୍ଟି ହେବ, ଶତ୍ରୁ ପ୍ରବଳ ହେବେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣଙ୍କର ବ୍ରେକ୍ ଆସିବ, ଆସୁଥିବା କାମ ନ ଆସିପାରେ, ପର ଶିକ୍ଷାରେ ପଡ଼ି ଆପଣ କଳହ ଲାଗିବା, ପରବଲରେ ପଡ଼ି ଆପଣଙ୍କର ମାନ ମତାନ୍ତର ଘଟିବା ସହିତ ଅର୍ଥହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ଦେଖିବେ ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ଦୁଶ୍ଚିନ୍ତାଗ୍ରସ୍ତ ହେବେ, କେହି ଆପଣଙ୍କୁ ଠକି ଦେଇପାରେ, କାହା କଥାରେ ପଡ଼ି ଆପଣ ନିନ୍ଦା ଅପବାଦ ପାଇପାରନ୍ତି, ବିଶେଷ ଭାବରେ ଡକୁମେଣ୍ଟ ସହଜିଯିବା କିମ୍ବା ଆପଣଙ୍କୁ କୈଫତ୍ୟ ତଲବ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ଜାଗା କିଣିଛନ୍ତି ଆପଣଙ୍କର ଜାଗାର ବିସ୍ତାର ପୂର୍ବ ପଶ୍ଚିମ ହେଇଛି ଏବଂ ପଶ୍ଚିମ ପଟେ ଅଧିକ ଖାଲି ସ୍ଥାନ ଅଛି, ତାହେଲେ ଆପଣ ନୈଋତ୍ୟ କୋଣରେ ଆଉଟ୍ ହାଉସ୍ କରନ୍ତୁ ଏବଂ ଏହାର ଚଟାଣ ମୁଖ୍ୟ ଗୃହ ଠାରୁ ଉଚ୍ଚ କରିବେ ଏବଂ ଦକ୍ଷିଣକୁ କେବେ ହେଲେ ଦୁଆର କରିବେ ନାହିଁ, ତେବେ ଆପଣଙ୍କୁ ସୁପ୍ରଭାବ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜି।
ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରାତୁଳା 14/7। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ, ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବେ, ପର ଉପକାର କରିବା, କାହାକୁ ସାହାଯ୍ୟ କରିବା, ବିଶେଷ ଭାବରେ ଆପଣ ନେତୃତ୍ୱ ନେଇ ବିଶେଷ ଭାବରେ ଆପଣ ସଂଗଠନମୂଳକ କାମ କରି ସମସ୍ତଙ୍କର ଉପକାର କରିବା, ମାନ ସମ୍ମାନ ପ୍ରାପ୍ତ ହେବା, ପଦବୀ ପ୍ରାପ୍ତ ହେବା ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଜୟଯୁକ୍ତ ହୋଇପାରିବେ, ବିଜୟ ଲାଭ କରିପାରିବେ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଏହା ଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନ ସମ୍ମାନ ଆପଣଙ୍କର ବଢ଼ିପାରେ, ଏହା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି। ଆପଣଙ୍କୁ କୌଣସି କର୍ମକ୍ଷେତ୍ର ନିଯୁକ୍ତ ହେବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ରାଜନୀତି କରୁଛନ୍ତି ସେଥିରେ ମଧ୍ୟ ବହୁତ ଉପରକୁ ଉଠିପାରିବେ। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛାରାଶି। ବିଛାରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଚା 16/8। ବିଶାଖା ବିଚା ଜାତ ବ୍ୟକ୍ତିମାନଙ୍କର ମାନ ଅପମାନ ରହିବ, ନିନ୍ଦା ଅପବାଦ ରହିବ, କୌଣସି କାରଣ ଆପଣ ବ୍ଲେମ୍ ହେଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ଅର୍ଥ ଚୋରି ହେବା, ନିନ୍ଦା ଅପବାଦ ରହିବା, କିମ୍ବା ଆପଣଙ୍କୁ କେହି ଠକିଦେବା, କିମ୍ବା କୌଣସି ନା କୌଣସି କାରଣ ଆପଣଙ୍କର ଦୁଶ୍ଚିନ୍ତା ଯୁକ୍ତ ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କଳହ ସୃଷ୍ଟି ହେବା, ଶତ୍ରୁମାନେ ବୃଦ୍ଧି ହେବା, ଶତ୍ରୁମାନେ ଜାଣିଶୁଣି ଆପଣଙ୍କୁ ଖାଲରେ ପକାଇଦେବା, କିମ୍ବା ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ସମ୍ଭାବନା ରହିଛି। କେଶବାସରେ ଫସିପାରନ୍ତି, ମାନ ମତାନ୍ତର ଘଟିପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଗୁରୁଜନମାନେ ଅସନ୍ତୋଷ ହୋଇପାରନ୍ତି, ଅର୍ଥର ଅଭାବ ମଧ୍ୟ ଦେଖାଦେଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ, ମାନସିକ ଅଶାନ୍ତି ରହିବ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, କାହାର ସହିତ ସୁସମ୍ପର୍କ ନ ରହିପାରେ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବିଶେଷ ଭାବରେ ଟର୍ଚର କରିବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବା, ମାନ ମତାନ୍ତର ରହିବା, ଅର୍ଥର ଅଭାବ ଦେଖାଯିବା, କର୍ମକ୍ଷେତ୍ରରେ ଡିଷ୍ଟର୍ବ ଘଟିବାର ସମ୍ଭାବନା ରହିଛି। ବିଛାରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/8। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନବାଞ୍ଛା ପରିପୂର୍ଣ୍ଣ ହେବ, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ପାଣ୍ଡିତ୍ୟ ଗୁଣ ଅଛି, ଲେଖାଲେଖି କରୁଛନ୍ତି, ଆପଣ ଐତିହାସିକ ଅଟନ୍ତି, ଦେଖିବେ ବହୁତ ସମ୍ମାନର ଅଧିକାରୀ ହେବେ, ମାନ ମତାନ୍ତର ରହିବ ନାହିଁ, ଶତ୍ରୁମାନେ ପରାଜିତ ହେବେ, ବିଦେଶ ଗ୍ରସ୍ତ କରିପାରନ୍ତି, ଏହା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା ବା ଆପଣଙ୍କୁ କୌଣସି ପଦବୀ ମିଳିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ା ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ଯଥେଷ୍ଟ ଉନ୍ନତି କରିବେ, ପ୍ରମୋସନ୍ ଘଟିବ, ଆପଣଙ୍କୁ ନୂତନ କର୍ମକ୍ଷେତ୍ର ନିଯୁକ୍ତି ମିଳିପାରେ, ପିଲାମାନେ ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ପାଇଁ ବାହାରୁଛନ୍ତି ସେଥିରେ ମଧ୍ୟ ବିଜୟ ଲାଭ କରିଦେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ପରୋପକାର ଗୁଣ କିମ୍ବା ଆପଣଙ୍କର ମାନସିକ ସ୍ଥିରତା ଆପଣଙ୍କୁ ବହୁତ ଉପରକୁ ପହଞ୍ଚାଇପାରେ। ଉତ୍ତରାଷାଢ଼ା ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, କୌଣସି ସମସ୍ୟା ରହିଛି ସମସ୍ୟା ଘେରରୁ ମୁକୁଳିବା, ଆପଣଙ୍କୁ କୌଣସି ଅଫର୍ ମିଳିବା, ବିଶେଷ ଭାବରେ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କିଛି ଖବର, ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଳପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଶାଢ଼ା ମକର 21/8। ଉତ୍ତରାଶାଢ଼ା ମକର ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତ ରହିବ, କାହାର ସହିତ ସୁସମ୍ପର୍କ ରହିବ ନାହିଁ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ଜାଣିଶୁଣି ଫସାଇ ଦେଇପାରନ୍ତି, ଦୀର୍ଘ ଦିନର ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ବିଶେଷ ଭାବରେ ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରେ, କିମ୍ବା ଆପଣଙ୍କୁ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। କରଜଗ୍ରସ୍ତ ହୋଇପାରନ୍ତି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ବିଶେଷ ଭାବରେ ଆପଣଙ୍କର ଶତ୍ରୁମାନେ ପ୍ରବଳ ହେବେ, କର୍ମକ୍ଷେତ୍ରରେ ଇତସ୍ତତ ଆପଣ ରହିପାରିବେ, ଡେଭଲପ୍ କରିପାରିବେ ନାହିଁ, ପ୍ରମୋସନ୍ରେ ବ୍ରେକ୍ ଆସିପାରେ, ବିଶେଷ ଭାବରେ ଆପଣଙ୍କ କେହି ଲୋକ ଆପଣଙ୍କର ବିରୋଧ ହେବାର ସମ୍ଭାବନା ରହିଛି।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ଦେଖାଯିବା, କୌଣସି କାରଣରୁ ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବା, କିମ୍ବା ଗୁରୁଜନମାନେ ଅସନ୍ତୋଷ ହେବା ସହିତ ଆପଣଙ୍କର ଅର୍ଥହାନି, ନିନ୍ଦା ଅପବାଦ ଏବଂ କର୍ମକ୍ଷେତ୍ରରେ ବ୍ୟାଘାତ ବହୁତ ତଳକୁ ଆଣିପାରେ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। କୁମ୍ଭ ରାଶି, କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ, ସେଇଥିପାଇଁ ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଦୂର ଦେଶକୁ ଯାତ୍ରା କରିବାର ସମ୍ଭାବନା ରହିଛି। ସତମିଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ପାଠ ପଢ଼ିବା ବ୍ୟତିରେକ ଗାଇବା, ନାଚିବା, ଆକ୍ଟିଂ କରିବା, ଖେଳକୁଦ କରିବା ଇତ୍ୟାଦି, ସେଥିରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ବିଶେଷ ଭାବରେ ଆପଣ କୌଣସି ଅଫର୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଅକସ୍ମାତ୍ ଧନ ପ୍ରାପ୍ତ ହେବା, ମାନ ସମ୍ମାନ ପ୍ରାପ୍ତ ହେବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ ଆପଣ କୌଣସି ଅଫର୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ ପଚିଯାଇ ପାରେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଅକସ୍ମାତ୍ ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେଇପାରେ, ମାନବତନ୍ତ୍ର ଘଟିପାରେ, ବିଶେଷ ଭାବରେ କୌଣସି ନା କୌଣସି କାରଣରୁ ଆପଣ ଡିଷ୍ଟର୍ବ ଘଟିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହେଇପାରେ, ମାନମତାନ୍ତର ଘଟିପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ କାମ ନ ହେବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, କୌଣସି କାରଣରୁ ସେମାନଙ୍କୁ ହତୋତ୍ସାହିତ ହେବାକୁ ପଡ଼ିବ, କେହି ଠକି ଦେଇପାରନ୍ତି ବା କେହି ନିନ୍ଦା ଅପବାଦ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଓମ୍ ଜାନକୀ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ ବାରଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ରାଜସେବକ ଯୋଗ, କେତେବେଳେ ସୃଷ୍ଟି ହୁଏ ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଲଗ୍ନାଧିପତି ପଞ୍ଚମରେ ଥାନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଜାତ ବ୍ୟକ୍ତି ମାନି ହେଇଥାନ୍ତି, ସନ୍ତାନ ସୌଖ୍ୟ ଲାଭ କରିଥାନ୍ତି ଏବଂ ରାଜସେବକ ମଧ୍ୟ ହେଇଥାନ୍ତି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।